କହିବି ମଉସା ଝରଟା କେମିତି କ'ଣ କେବେ ଶିମିଳି ଝରଣା ବର୍ତ୍ତମାନକୁ ଆଗଦିନ ଟାମଣା ମୁଣ୍ଡିଆ ତଳୁ ଆସୁଛି ଆଚ୍ଛା ବୁଝିଲ ଆଚ୍ଛା ଇଏ କୋଉ କାଳର ଝରା ଆଉ କ'ଣ ତିନିଟା ନାଳର ପାଣି ଆଚ୍ଛା ତିନିଟା ନାଳର ପାଣି ବୁଝିଲ ତା ବର୍ତ୍ତମାନକୁ ଏଇଠି ଆମେ ଏଇଠି ରହିଛୁ ଯେତେବେଳେ ପାଣି ମୁଗି ବାଘ ଭୟରେ ଆମେ ବି ଥାଉ ଏବେ ବର୍ତ୍ତମାନକୁ ଏଇ ମୋ ଯେଉଁ ସରପଞ୍ଚ ହେଲା ଏଇ ହବାରୁ ହବାରୁ ଏଇଠି ରାସ୍ତା ହେଲା ରାସ୍ତା ହେଇକିରି ବର୍ତ୍ତମାନଙ୍କୁ ଶିବ ମନ୍ଦିର ଏପଟେ ହେଇଛି ପଶ୍ଚିମ ପଟଟା ଆଉ ଏପଟେ ଘର ହେଇଛି ଯେତିକି ତ ହେଇଛି ଏତେ ଲକଡାଉନ ହେଇଗଲା ଯେ ବନ୍ଦ ହେଇଛି ଆଉ କ'ଣ ଏଇଟା ପାର୍କ ଫାର୍କ ସବୁ ହବ ଆଉ ଟିକେ ଡେଭଲପ୍ ହବାକୁ ଦରକାର ଏଠି ଆଉ ହଁ ହଁ ତାହେଲେ ଏଇ ପାଣି ଆସିଲେ ଆମର ଯାହା କାମରେ ଲାଗେ ହଁ ହଁ ଚାଷବାସ ସବୁ ଏଇ ପାଣିରେ ସବୁ ଏଇ ପାଣିରେ ସବୁ ଏଇ ପାଣିରେ ଭୋଗ ଚଣାକୁ ଛାଡ଼ିକି ଆଳୁ କୋବି ବିଲାତି ଆଳୁ ସବୁ ହେଉଛି ଜୀବିକା ଏଠି କେମିତି କ'ଣ ନେବାକୁ କହୁଛନ୍ତି ହଁ ଚାଷ ଯାହା କ'ଣ କରୁ ତମେ ଚାଷ ଆଉ ଏ ପଶୁ ଛେଳି ରଖିଛୁ ଜାମୁଡ଼ି ରଖିଛୁ ଆଉ କ'ଣ ଏ ବର୍ଷ ପାଣି ନାହିଁ ମୁଁ ଦେଖିଲି ପାଣି ହଁ ଏ ବର୍ଷ ପାଣି ବର୍ଷାରେ ନାହିଁ କିଛି ଆଉ ବର୍ତ୍ତମାନଙ୍କୁ ଏବେ ହଇରାଣରେ କିନ୍ତୁ ହେଇଟା ମରିବନି ହେଇଟା ମରିଗଲେ ଆମେ ମରିଛୁ ସେଠୁ ମୁଣ୍ଡରେ ବୋଝି ଆଣିକି ଖାଉଥିଲୁ ହଁ ସେଇ ପାଣି ଖାଉଥିଲୁ ହଁ ଆମେ ହଁ ଏବେ ମଝିରେ ସରପଞ୍ଚରୁ ଆମ ଗାଁରେ ସୋଲାର ହେଲା ନା ଆମ ଗାଁରେ ସୋଲାର ହେଲା ସେଇଠୁ ମୁଣ୍ଡରେ ବୋହିକିରି ଆମ ଗାଁରେ ସବୁ ସେଇ ଗୋଟେ ଝରଣା ସବୁ ନିର୍ଭର ସମସ୍ତେ ତମେ ଟିକେ ଯାଅ ସେଠି ଦେଖିବ ଗାଁଟା ବୁଲିକି ଆସିବ ଆସ ବୁଲିକି ଦେଖିବ ଯେ ପ୍ରକୃତ ଆମ ଗାଁଟା କେଡ଼ିଟା କଣ ହଉଛି ଏବେ ଦି ତିନିଟା ସରପଞ୍ଚ ହେଲେଣି କିଛି କାମ ନାହିଁ କୁଠ ଘର ଖଣ୍ଡେ ନାହିଁ ଆମ ଗାଁ ଆଜି ଖାଲି ଯାହା ଅର୍ଡର କରିଥିଲୁ ଆମେ ଏତିକି ଠିକ ଅଛି ଏଗୁଡା କହିବା ଦରକାର ଆମେ ଜାଣିଲେ ଘର ବର୍ତ୍ତମାନ ହାତରୁ ଖର୍ଚ୍ଚ କରୁଛୁ ଆମେ ମହାପୁର ଘର ସବୁ ଗାଁରେ ହେଲାଣି ଆମ ଗାଁକୁ ହେଇନି ଯେ ଏଇ ମୋ ସରପଞ୍ଚ ଭାବରେ ଏଇ ଝିଅ ମୋର ଏଇ ଏଠି ରୋଡ ହେଲା ବୁଝିଲ କି ଆଉ ଏବେ ଯୋଉ ସେ ସରପଞ୍ଚ ମାନେ ହେଇଛନ୍ତି ଏ ରାଜନୀତି ପେଶାରେ ଯୁଆଡେ ଲୋକ ଗହଳି ସେ ସିଆଡେ କାମ କରୁଛନ୍ତି ବୁଝିଲ ହଁ ହଁ ମୋ ନାଁ ଅଲୋକ ପ୍ରଧାନ ଆପଣଙ୍କ ନାଁଟା ଅଛନ୍ତି ଭରତ ପ୍ରଧାନ ଭରତ ପ୍ରଧାନ ଆଉ ଜଣେ ମଉସା ଆମ ସେଠି ସେଠି ଗଲେ ସେଠି ମୋ ନାଁ ଚଣ୍ଡ ପ୍ରଧାନ ଚଣ୍ଡ ପ୍ରଧାନ ଏବେ କଣ ଗାଈ ଚଢିବାକୁ ଯାଉଛନ୍ତି ବଲ ଗାଈ ରଖିନୁ ଖାଲି ବଲ ବଳଦ ଚଳିବା କଥା ମାନେ ଆମେ ଆସିଥିଲୁ ଭୁବନେଶ୍ୱରରୁ ଚାଲୁ ଆମେ ପୁଣି ଦେଖା ହବା କେବେ ଆସିଲେ ଆଉ ଶିମିଳି ଝର ଝରଣା ତଳେ ଶିମିଳି ଗାଁ ହଁ ବହୁତ ସୁନ୍ଦର ଗାଁ ଚାଲନ୍ତୁ ଯିବା ଡାକିଛନ୍ତି ଆମକୁ ମଉସା ଏଠି ସମସ୍ତଙ୍କ ଘରେ ଛେଳି ପଲେ ପଲେ ଅଛନ୍ତି ପଞ୍ଚାୟତ ଛେଳି କାହାଠୁ ଖାଇନୁ ପଇସା କି ଆମେ କାହାକୁ ଦେଇନୁ ଆମ ଲୋକ ସେବାକୁ ଖାଇବା ଗଲେ ମରିବା ବାଟ ସେ ଖାଇବା ହାତରୁ ଖର୍ଚ୍ଚ କରିକି କରିବ ମଣିଷ ଜୀବନ ନା ବାର ବାର ଆମେ ସବୁ ଅଛୁ ସେତେବେଳେ ତ ବାଘ ଭାବ ଥିଲା ଏବେ କ'ଣ ବାଘ ଅଛନ୍ତି କି ଆଉ ଏଇ ଜଙ୍ଗଲ କାନ୍ଥରେ ହେବାରୁ ଆମକୁ ମୁଁ ଯେତେବେଳେ 12 ବର୍ଷ ହେଇଥିଲା ମୋତେ ବୁଝିଲ ମୁଲା ସେତେ ଯାଇ କରିଛି ପୁରୀରେ ମୋ ବାପା ନାଁରେ ଥିଲା ତା ନାଁରେ କଟିଲା ଜେଜେବାପା ନାଁରେ ଥିଲା ତା ନାଁରେ କଟି ତା ବାପା ନାଁରେ ହେଲା ମୋ ନାଁରେ ମୁଁ ଫେର କଲି ଯାଇକି ପୁରୀରେ ଆଉ ସେତେବେଳେ ଜଙ୍ଗଲ ଥିଲା ଏବେ ଆଉ ଜଙ୍ଗଲ ଅଛି କି ଶେଷ ହେଲା କିନ୍ତୁ ହେଲେ ବର୍ତ୍ତମାନକୁ ଏରିଆର ଯେତେବେଳେ ଆଉ କ'ଣ ଆମ ନୟାଗଡ଼ କୋର୍ଟ ଫଟୋ ସବୁ ମୋତେ ଜାଣିଛନ୍ତି ଚିହ୍ନିଛନ୍ତି ବୁଝିଲେ କି ଆଉ ଆମେ ଫସଲ ରଖିବା ମାନେ ଜଙ୍ଗଲ ଭିତରକୁ ଆମେ ଅଛୁ ତ କୁଆଡ଼େ ଫସଲରେ ବାରା କିଣିଲେ ହାତୀ କିଣିଲେ ବାରା ପ୍ରକାର ଇଏ କରୁଛନ୍ତି ଆଉ ବନ୍ଧୁ ଧରିକି ଯିବୁ ରେଞ୍ଜରକୁ ଫୋନ୍ କରିବୁ ଆସ ତେବେ ଆମକୁ ରକ୍ଷା କର ନଚେତ ନାହିଁ ଫୁଟେଇବୁ ଯାଉଛି ଆଉ ନିଜ ଜୀବନ ବଞ୍ଚିବା ଆଉ କ'ଣ ଚଲେଇବ ହଁ ଏଇଟା ହେଉଛି ନମ୍ବର ବନ୍ଧୁ କର ଆଉ ଯାଇକି ନୂଆ କରିବୁ କୋର୍ଟରେ 3 ବର୍ଷ କରିଛ 3 ବର୍ଷ କରିଛ ଆଉ ଗୁଳି କୋଉଠି ଦବ ଗୁଳି ଦବ ଏଇ ଭିତରେ ରହିତ ଦେଖିବ ଗୁଳି ଦେଖ ଜାଣିବା ଦରକାର ଆମେ ତାପରେ ଏଇଟା ପଡିଲା ଆଉ କଣ ତା ଭିତରେ କାମ ଆଉ ତାପରେ ମାଛରେ ମାଛରେ ହଁ ବୁଝିଲ
विथ दिस डेस्टिनेशन ओवर फर्स्ट डेस्टिनेशन बाय बाय सिमिलधर चलन देखा बा मिशन टू नेक्स्ट डेस्टिनेशन दे टाटा जय जगन्नाथ।